सांग माने समस्त को नमस्कार। आशा करছি ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ପ୍ରତ୍ୟେକ ଦିନ ତ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଛି। ତ ମୋତେ କିଛି କମେଣ୍ଟ ଲାଇକ୍ ସେୟାର ନିଶ୍ଚିତ ଦିଅନ୍ତୁ। ସାଙ୍ଗମାନେ ମୋ ଉପରେ ବୋଧେ ଅଭିମାନ କରୁଛନ୍ତି। ଆଉ ଅଭିମାନ କରୁଥାନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ତ ଚାଲିଛି ଏଇଭଳିଆ। ମୁଁ ହାଟ ଯାଇଥିଲି। ହାଟରେ ସବୁ ଭାଇମାନେ ଭେଟ ହେଇଗଲା। ଆମ ବାବୁ ଆଜି ମୁଁ କିଛି ହାଟରୁ ଆଣିପାରିଲିନି। ବାବୁ ଆମର ବହୁତ ଖୁସି। ଆଜି ITI ପରୀକ୍ଷା ଦେବା ପାଇଁ ଯାଇଥିଲା। କ'ଣ ଲେଖିଲୁ ରେ ବାବୁ? ଆମ ବାବୁ ITI ପରୀକ୍ଷା ଦେବା ପାଇଁ ଯାଇଥିଲା। ତା ମନ ଆଜି ବହୁତ ଖୁସି, ଭଲ ଲେଖିଛି ବୋଧେ। ଦେଖନ୍ତୁ ହାଟ ଯାଇଥିଲି, କିଛି ସଉଦା ଆଣିନାହିଁ, ଖାଲି ଡାଲି ଟିକେ ଆଣିଲି, ଆଉ କିଛି ନାହିଁ। ହାଟରେ ଆଜି ସଉଦା ଅଛି କିନ୍ତୁ ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ କିଛି ସଉଦା ମୁଁ ଆଣିଲି ନାହିଁ। ଆମର ବାବୁର ସାଙ୍ଗ ଆଜି ITI ଏକ୍ଜାମ୍ ତାଙ୍କର ଥିଲା, ବହୁତ ଖୁସି। ସେ ଏବେ ତାଙ୍କ ଗାଁକୁ ଫେରୁଛି, ବେଶୀ ବାଟ ନୁହଁ। ଟିକେ ହାଇ କରିଦେ ଏଇ ଛୁଆ। ଏଇ ବଡ଼ ବାବୁ ଛୁଆ ଆମର ମୋଟରସାଇକେଲରେ ବସିଛି, ସ୍କୁଟିରେ। ଲକ୍ଷ୍ମୀ ଆମର ପାଣି ଆଣୁଛି। ବାବୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମୋଟରସାଇକେଲ ଚଲେଇବୁ? ଗାଡ଼ି ଚଲାଉଛି, ସ୍କୁଟି ଚଲେଇବ। ଗାଡ଼ି ଶିଖିବୁ? ଯା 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 ବୁଲି ଆସିବୁ। ଯା ମତେ ବି ନେଇଯାଅ। मत भी नहीं जाओ। मिक्सचर खाऊचु बाबरे, तू ये जुमड़ीटा हमको दबु ना, मत टिके दे। मैं किसी खाई नहीं, मत टिके दे। गोटे कौन करबी? ए गोटे खाइबी, गोटे मते हबो।